ନମସ୍କାର, ମୁଁ ଶାନ୍ତ ଗହିର, ଜିଲ୍ଲା କଳାହାଣ୍ଡି। ମୋ କବିତାର ଶୀର୍ଷକ ଭାରତ ମା। ଶାନ୍ତି ପ୍ରଦାୟିନୀ ଶକ୍ତି ସ୍ୱରୂପିଣୀ ପୁଣ୍ୟମୟୀ ତୁହି ମାତ, ରାଜା ଭରତଙ୍କ ନାମରେ ତୁ ହେଲୁ ଭାରତ ନାମେ ନାମିତ। ମାଟିରେ ଫଳ ଏ ସୁନାର ଫସଲ, ମାଟିରେ ଫଳ ଏ ସୁନାର ଫସଲ, କମନୀୟ ତୋର ବେଶ ପର୍ବତ ସାଗର ଏ ଜୀବ ଜଗତ, ତୋହରି ଗରଭେ ବାସ, ତୋହରି ଗରଭେ ବାସ। ମନଲୋଭା ଛବି ଦେଖି ମନଲୋଭେ, ମନଲୋଭା ଛବି ଦେଖି ମନଲୋଭେ, ରଙ୍ଗେ ହୋଇଛୁ ଚିତ୍ରିତ, ଭାରତୀୟଙ୍କର ହୃଦୟକୁ ଛୁଏଁ ତୋର ସେହି ମାନଚିତ୍ର, ତୋର ସେହି ମାନଚିତ୍ର। ଉନବିଂଶ ଶତାବ୍ଦୀର ଇଂରେଜ, ଉନବିଂଶ ଶତାବ୍ଦୀର ଇଂରେଜ, କଲେ ନାନା ଅତ୍ୟାଚାର, ମୁକ ପରି ସବୁ ସହିଗଲୁ ମାଗୁ ବଜ୍ର ପରି କରି ଶିର। ମୋ ଜୀବନ ପଛେ ଦେବୀ ବଳିଦାନ, ମୋ ଜୀବନ ପଛେ ଦେବୀ ବଳିଦାନ, ରହିବି ସଦା ଜାଗ୍ରତ, ଶତ୍ରୁ କବଳରୁ ଉଦ୍ଧାରିବି ଦେଶ, ରଖିବି ତୋର ମାତୃତ୍ୱ, ରଖିବି ତୋର ମାତୃତ୍ୱ। ସଭିଙ୍କୁ ଦେଇଛୁ ବଞ୍ଚିବାର ରାହା, ସଭିଙ୍କୁ ଦେଇଛୁ ବଞ୍ଚିବାର ରାହା, ନିଜେ ବୋହି ପାପ ଭାର, ନାନାଦି ଅର୍ଦ୍ଦଲି ସହି ଯାଉ ତୁହି ହୋଇ ଦୟାର ସାଗର, ହୋଇ ଦୟାର ସାଗର। ମୁକୁଟ ମଣ୍ଡିତ ଦିଶୁ ସୁଶୋଭିତ, ଅସ୍ତ୍ରେ ଶସ୍ତ୍ରେ ସୁସଜ୍ଜିତ, ସନ୍ତାନ ଭାବରେ ଦେଇଛୁ ଜନମ, ତୋ ଚରଣେ ଦଣ୍ଡବତ, ତୋ ଚରଣେ ଦଣ୍ଡବତ। ଜନମ ଦେଇଛୁ ଏତିକିରେ ତୃପ୍ତ, ଜନମ ଦେଇଛୁ ଏତିକିରେ ତୃପ୍ତ, ସୁଝିପାରିବିନି ଋଣ, ଏ ସାରା ଜୀବନ ତୋର ସେବା କରି ହସି ହସି ଯାଉ ପ୍ରାଣ, ହସି ହସି ଯାଉ ପ୍ରାଣ। ତୋର ମାଟି ତଳେ ସଦା ବାଜୁଥାଉ, ତୋର ମାଟି ତଳେ ସଦା ବାଜୁଥାଉ, ମୁକ୍ତିର ବିଜୟ ବାଜା ଯୁଗେ ଯୁଗେ ମା ଉଡ଼ୁଥାଉ, ତୋର ଶାନ୍ତି ବୀରତ୍ୱର ଧ୍ୱଜା, ଶାନ୍ତି ବୀରତ୍ୱର ଧ୍ୱଜା। ଧନ୍ୟବାଦ।